ନମସ୍କାର ସାଙ୍ଗମାନେ, ମୁଁ ପୁଷ୍ପା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଲିଟିଲ୍ ଜଏସ୍ ୱିଥ୍ ପୁଷ୍ପାର ଗୋଟେ ନୂଆ ମିନି ବ୍ଲଗ୍ରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ରାତି 3:30ରୁ, କାରଣ ଆଜି ଆମେ ସମସ୍ତେ ଯାଉଛୁ ଓଡ଼ିଶାକୁ। ଏଥର ଓଡ଼ିଶାର ଆମ ବହୁତ କିଛି ଫଙ୍କସନ୍ ଆଉ କାମ ମଧ୍ୟ ଅଛି। ସେସବୁ ମୁଁ ଆପଣଙ୍କୁ ପରେ ଗୋଟେ ଗୋଟେ ବ୍ଲଗ୍ରେ ଜଣାଇବି। ଏଠି ଦେଖନ୍ତୁ, ମୋ ଭାଇ, ମୋ ବଡ଼ ଝିଅ ସମସ୍ତେ ପୁରା ରେଡ଼ି। ଏଠି ଆମ ସମସ୍ତଙ୍କର ଲଗେଜ୍ ମଧ୍ୟ ପୁରା ପ୍ୟାକିଂ ଶେଷ, ଖାଲି ଟ୍ୟାକ୍ସି ପାଇଁ ୱେଟ୍ କରୁଛେ। ଏଠି ସାହୁ ବାବୁ ମଧ୍ୟ ପୁରା ରେଡ଼ି। ଓଡ଼ିଶା ପହଞ୍ଚିବା ପାଇଁ ଆମକୁ 2 ଦିନ ଟାଇମ୍ ଲାଗିବ। ତ ଆପଣମାନେ ଜାଣନ୍ତି ଯେ ମୋର କୁନି କୁନି ଦୁଇଟା ଛୁଆ, ତ ସେମାନଙ୍କୁ ନେଇକି ମୁଁ ଯେତିକି ଭିଡ଼ିଓ କରିପାରିବି, ସମସ୍ତଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୋ ସାନ ଝିଅ ରେଡ଼ି ହେଇକି ପୁରା ଘୁଙ୍ଗୁଡ଼ି ମାରୁଛି। ଏଠି ଦେଖନ୍ତୁ, ଆମ ଟ୍ୟାକ୍ସି ଆସିଯାଇଛି ଆଉ ଆମ ଲଗେଜ ମଧ୍ୟ ସବୁ ଭରା ଚାଲିଛି। ତ ସିଧା ଯାଇକି ଏଥର ଦେଖାହବ ଆପଣଙ୍କୁ ଷ୍ଟେସନରେ। ଏବେ ଆମେ ଟ୍ରେନରେ ବସି ସାରିଛେ। ଇଏ ହେଉଛନ୍ତି ରବୀନ ଭାଇ, ମୋ ହଜବେଣ୍ଡଙ୍କର ସାଙ୍ଗ, ଯିଏକି ଆମକୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲେ। ଓ ଟ୍ରେନ୍ ମଧ୍ୟ ଏବେ ଛାଡ଼ି ସାରିଛି। ଦେଖନ୍ତୁ, ଏବେ ଜଷ୍ଟ ରାତି ପାଇକି ସକାଳ ହେଉଛି। ସକାଳର ଏଇ ସୁନ୍ଦର ଦୃଶ୍ୟ ମୋ ସହିତ ଆପଣମାନେ ମଧ୍ୟ ଉପଭୋଗ କରନ୍ତୁ। ଯେତେବେଳେ ଟ୍ରେନ୍ ଷ୍ଟାର୍ଟ ହେଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ବଟ୍ ତାପରେ ବହୁତ ହି ଗରମ ଲାଗୁଥିଲା। ସୋ ମୋ ମା, ମୋ ସାନ ଝିଅ ଡ୍ରେସ୍ ଚେଞ୍ଜ କରିଦେଉଛନ୍ତି। ଡ୍ରେସ୍ ଚେଞ୍ଜ କରିଲା ପରେ ସେ ତା ମାମୁଁ ସହିତ କିଛି ଟାଇମ୍ ଖେଳିଲା। ଦେଖନ୍ତୁ, ଦୂରରୁ ଏହି ପବନ ଚକ୍ର ଗୁଡ଼ିକ କେତେ ସୁନ୍ଦର ବୁଲୁଛନ୍ତି। ଏହିପରି ସବୁ ଦୃଶ୍ୟ ଦେଖି ଦେଖି, ଖିଆପିଆ କରି, ଏନ୍ଜୟ କରି ଆମର ଗୋଟେ ଦିନ ବିତିଗଲା। ଏଟା ହେଉଛି ସେକେଣ୍ଡ ଡେ, ଯୋଉଠିକି ସମସ୍ତେ ଖିଆଦିଆ ସାରିକି ମିଶିକି ସମସ୍ତେ ଲୁଡୁ ଖେଳୁଥିଲେ। ମୋ ଭାଇ ବୋଧେ ଜିତି ଯାଇଛି ଆଉ ଏମିତି ହେଉଛି ଯେମିତି ବିଶ୍ୱକପ୍ ଜିତିକି ଆସିଲା। ଆମେ କ୍ରସ୍ କରୁଛେ କଟକ ମହାନଦୀ। ଦେଖନ୍ତୁ, କେତେ ସୁନ୍ଦର ଏଇ ସୂର୍ଯ୍ୟାସ୍ତ। ଆଉ ମାତ୍ର ଅଳ୍ପ ସମୟ ବାକି, ତାପରେ ଆମେ ଘରେ ପହଞ୍ଚିଯିବା। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଦେଖାହେବ ଓଡ଼ିଶାରେ ଆଉ ନୂଆ ଗୋଟେ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏହି ବ୍ଲଗ୍ଟି ଭଲ ଲାଗିଥିବ, ଦୟାକରି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନମସ୍କାର।